ଗୋଟେ ରାଣୀର କ୍ୟାରେକ୍ଟର ପ୍ଲେ କରୁଛି। ଷ୍ଟୋରିରେ ବହୁତ ସସ୍ପେନ୍ସ ଅଛି, ବହୁତ ଡ୍ରାମା ଅଛି, ତ ସେଇଥିପାଇଁ ବେଶୀ କହିକରି ମୁଁ ସେ ସସ୍ପେନ୍ସଟାକୁ ରିଭିଲ୍ କରିବାକୁ ଚାହୁଁନି। ମୁଁ ଚାହୁଁଛି କି ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ, ଦେଖିକରି ଏଇ ସିନେମାକୁ ଉପଭୋଗ କରନ୍ତୁ, ପସନ୍ଦ କରନ୍ତୁ। ଗୋଟେ ନୂଆ କନସେପ୍ଟ, ଗୋଟେ ଓରିଜିନାଲ କନସେପ୍ଟରେ ବହୁତ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି, ତ ମୁଁ ଆଶା କରୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।